ସମସ୍ତଙ୍କୁ ମୋର ଜୁହାର, ଜୟ ଆଦିବାସୀ। ଆଜି ଆମେ ଏଠି କାହିଁକି ଏକତ୍ରିତ ହେଇଛେ, ସେ ବିଷୟରେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଏଇଟା କ'ଣ, କାହିଁକି ଆଜି ଆମେ ଏକତ୍ରିତ ହେଇଛେ, ବସିଛେ 5 ଜଣ, କାହିଁକି? ଆମେ ତ ଆଗରୁ ଆମେ କିଛି ଏ ବିଷୟରେ ଜାଣି ନାହିଁ, କିମ୍ବା ଆପଣମାନେ କିଛି ଯଦି ଜାଣିଥିବେ। ମୋର ତ ଏବେ ବର୍ତ୍ତମାନ ମୁଁ କିଛି ଭାବୁଛି, କିଛି କିଛି ଜାଣିଛି ନା। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ବିଶ୍ୱ ଆଦିବାସୀ ଦିବସ କ'ଣ ନା, ସାରା ବିଶ୍ୱରେ ଥିମ୍ ମାନେ ବିଷୟ ହେଲା honouring indigenous midwives, safeguarding life and well being। ଆର ଅର୍ଥ ହେଲା ଆଦିବାସୀ ଧାତ୍ରୀମାନଙ୍କୁ ସମ୍ମାନ ଦେବା ଓ ଜୀବନ ଓ ସୁସ୍ଥତାର ସୁରକ୍ଷା କରିବା। ଆଦିବାସୀ ଧାତ୍ରୀମାନଙ୍କୁ ସମ୍ମାନ ମାନେ କ'ଣ ଆଜ୍ଞା? ଆପଣମାନେ ଜାଣିଥିବେ, ଏବେ ସିନା ସବୁ ମା ମାନେ କି ସବୁ ସବୁ ମେଡିକାଲ ଯାଉଛନ୍ତି। ଆଗରୁ ସବୁ ମେଡିକାଲ ଯାଉଥିଲେ କି? ଯୋଉମାନେ ମା ହେଲା ମାନେ ଯାଉଥିଲେ କି ଘରେ? ସେତେବେଳେ ଗୋଟେ ଭଲ କାମ କରେ ମା ମାନେ, ଜାଣିଥିବେ, ଜଣେ ଗୋଟେ ଧାତ୍ରୀ ନାଇଁ କି, ତାକୁ କ'ଣ ଧାଇ ମାନେ କ'ଣ କୁହନ୍ତି? ହଁ, ସେଇ ବିଷୟରେ ମାନେ ସେମାନେ ଗୋଟେ ଡକ୍ଟରଠୁ ମୁଁ ଭାବୁଛି କମ ନୁହଁ ନା। ସେମାନେ ଏତେ ଏବେ ଏତେ ଡକ୍ଟର ଲାଗିକି ପାରୁନାହାନ୍ତି, ସେମାନେ କ'ଣ ଜଣା ଥିଲା, ମାନେ ସବୁ ସେମାନେ କରିପାରୁଥିଲେ ନା। ଏବେ ତ ଆମେ ଯାହା ଥଣ୍ଡା କାଶ ଜ୍ୱର ହେଲେ ଆମେ ମେଡିକାଲକୁ ଧାଉଁଛୁ। ତେଣୁକରି ସେମାନଙ୍କୁ ସମ୍ମାନ ଦେବାକୁ ଏଇ ବର୍ଷ, ତାଙ୍କୁ କେମିତି ସମ୍ମାନ ଦିଆହବ ସେଇ ଉପରେ ଏଇ ବର୍ଷର ଥିମ୍ ଡିକ୍ଲେୟାର କରିଛି ଜାତିସଂଘ ନା, ତାଙ୍କୁ ସମ୍ମାନ କେମିତି ଦେବା ଆଉ ସେମାନେ ଜୀବନ ସୁସ୍ଥତାର ସୁରକ୍ଷା ତାଙ୍କର କେମିତି ହବ। ସେମାନେ କ'ଣ ଏ ଥିମ୍ କାହିଁକି ବାଛିଗଲେ? ପୃଥିବୀର ଅନେକ ଆଦିବାସୀ ସମୁଦାୟରେ ଧାତ୍ରୀମାନେ ପିଢ଼ି ପରେ ପିଢ଼ି ମା ଓ ଶିଶୁଙ୍କୁ ସ୍ୱାସ୍ଥ୍ୟ ସେବାରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପଡ଼େ। ସେମାନେ କ'ଣ କରନ୍ତି? ଧାତ୍ରୀମାନେ, ଧାଇମା ମାନେ ଗର୍ଭାବସ୍ଥାରେ ପରାମର୍ଶ ଦିଅନ୍ତି, ପ୍ରସବ ସମୟରେ ସହଯୋଗ କରନ୍ତି, ମା ଓ ନବଜାତ ଶିଶୁଙ୍କ ଔଷଧ ଜ୍ଞାନ ସଂରକ୍ଷଣ କରନ୍ତି, ସମୁଦାୟର ସାଂସ୍କୃତିକ ପରମ୍ପରାକୁ ମଧ୍ୟ ବଜାୟ ରଖନ୍ତି। ଦେଖନ୍ତୁ, ଆମେ ସେମାନଙ୍କୁ ଭାବୁଥିଲେ ମାନେ କିଛି ପାଠ ପଢୁନାହାନ୍ତି, ଜାଣୁନାହାନ୍ତି। ସେମାନେ ଆକ୍ଚୁଆଲି ଏତେ ଭଲ କାମ କରୁଥିଲେ, ଆଜି ମାନେ ଡକ୍ଟର ବି ମତେ ଲାଗୁଛି ହାର ମାନି ଯାଉଛନ୍ତି ମତେ ଲାଗୁଛି। ସେତେବେଳେ ସେମାନେ ନା ପାଠ ପଢିଥିଲେ ନା କ'ଣ କରୁଥିଲେ, ସେ କେତେ ମାନେ କେତେ ଭଲ ଭାବରେ କରିପାରୁଥିଲେ ସବୁ କାମ। ମୁଁ ମଧ୍ୟ ଆଜ୍ଞା ବେଳେବେଳେ ଭାବେ, ଆମେ ସବୁ ବୈଜ୍ଞାନିକ ମାନେ ଜାଣିପାରୁନାହାନ୍ତି ଯେ ଆଜି ବର୍ଷା ଅଛି କି ନାହିଁ, ଏଥିରୁ ସବୁ ଆଉ ସେ ଜାଣିଦେବେ ଏଠି ଏ ମାଟିରେ କ'ଣ ଫସଲ ହବ। ଦେଖନ୍ତୁ, ମାନେ ସେମାନେ